ଫ୍ରେଣ୍ଡସ୍, ଆମ ଆଖପାଖରେ ଥିବା ଜନ୍ତୁ ଆମକୁ ସର୍ବଦା କିଛି ନା କିଛି ତତ୍ତ୍ୱ ପ୍ରଦାନ କରିଥାନ୍ତି। ଏହି ସଙ୍କେତ ଦ୍ୱାରା ଆମମାନଙ୍କୁ କିଛି ଶୁଭ ଏବଂ ଅଶୁଭର ଆଗୁଆ ସୂଚନା ମିଳିଥାଏ। ଏହି ସଙ୍କେତ ଆଖପାଖରେ ଥିବା ପଶୁପକ୍ଷୀମାନଙ୍କ ଠାରୁ ବି ମିଳିଥାଏ। ଆଜି ଆମେ ଆପଣଙ୍କୁ କହିବୁ ସେମାନଙ୍କ ବିଷୟରେ, ଯେଉଁମାନେ ଆମ ଆଖପାଖରେ ଏହି ଶୁଭ ଏବଂ ଅଶୁଭ ସଙ୍କେତ ପ୍ରଦାନ କରିଥାନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ପ୍ରଥମ ସଙ୍କେତ ହେଉଛି ବିଲେଇ। ଯେଉଁ ଘରେ ବିଲେଇମାନେ କଳି କରୁଥିବାର ଶୁଭାଯାଏ, ସେହି ଘରେ କୌଣସି ବିରାଟ ଝଗଡ଼ା ଅର୍ଥାତ୍ ବିବାଦ ଦେଖାଦେବାର ସମ୍ଭାବନା ଥାଏ। ଏବଂ ଯେଉଁ ଘରେ ପ୍ରାୟତଃ ବିରାଡ଼ିମାନେ କଳି କରନ୍ତି, ସେହି ଘରେ ସର୍ବଦା ମତଭେଦ ଲାଗି ରହିଥାଏ। ଦ୍ୱିତୀୟ ସଙ୍କେତ ଗାଈ। ଯେଉଁ ଘର ଆଗରେ ଗାଈଟିଏ ଆସି ଜୋରେ ବୋବାଳି ଛାଡ଼ିଥାଏ, ସେହି ଘରେ ନିଶ୍ଚୟ ହିଁ ସୁଖର ବୃଦ୍ଧି ହୋଇଥାଏ। ଘରର ବାହାରେ ଗାଈ ବୋବାଳି ଶୁଭିବା ଏକ ଶୁଭ ସଙ୍କେତ ବିଚାର କରାଯାଏ। ତୃତୀୟରେ ହେଉଛି କୁକୁର। କୁକୁରର କାନ୍ଦିବା ଅଶୁଭ ସଙ୍କେତ ଅଟେ। ଯଦି କୌଣସି ଘରେ କୁକୁରଟିଏ ଜୋରରେ କାନ୍ଦିଥାଏ, ସେହି ଘରେ କୌଣସି ବିପତ୍ତି ଆସିବାର ସମ୍ଭାବନା ଥାଏ ଏବଂ ଏହି ବିପତ୍ତି କାହାର ମୃତ୍ୟୁର ସୂଚନା ସହିତ ଜଡ଼ିତ ମଧ୍ୟ ହୋଇପାରେ। ଚତୁର୍ଥରେ ରହିଛି ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳ ଦଳ ଭାବରେ ଦେଖାଯାଆନ୍ତି, ସେହି ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ ଏବଂ ଶୀଘ୍ର ହିଁ ଧନ ଲାଭ ହୋଇଥାଏ। ଏବଂ କଳା ପିମ୍ପୁଡ଼ି ଏକ ଲାଇନରେ ଯଦି ଦେଖାଯାଆନ୍ତି, ତେବେ ଏହାର ଅର୍ଥ ଗୃହରେ ମତଭେଦ ଦେଖାଦେଇପାରେ। ଯଦି ନାଲି ରଙ୍ଗର ପିମ୍ପୁଡ଼ି ଘରେ ଦେଖାଦେଇଥାଏ, ତେବେ ଏହା ଅଶୁଭ ସଙ୍କେତ ବିଚାର କରାଯାଏ। ଏହି ସଙ୍କେତର ଅର୍ଥ ଗୃହରେ କଳି ଝଗଡ଼ାର ସମ୍ଭାବନା ଅଧିକ ଥାଏ। ପଞ୍ଚମରେ ରହିଛି ମୟୂର। ମୟୂର ଦେଖିବା ଏକ ଶୁଭ ସଙ୍କେତ ଅଟେ। ଯଦି କୌଣସି ଘରେ ମୟୂର ଆସି ବସେ କିମ୍ବା ବାହାରେ ଆସି ବସେ, ତେବେ ଏହା ଶୁଭ ସଙ୍କେତ ବିଚାର କରାଯାଏ। ଏହାର ଅର୍ଥ ଗୃହକୁ କୌଣସି ଶୁଭ ଖବର ଆସିପାରେ। ଷଷ୍ଠରେ ରହିଛି ବିଛା। ଗୃହରେ ବିଛା ଯଦି ଏକ ଲାଇନରେ ଦେଖାଯାଆନ୍ତି, ତେବେ ଏହା ଅଶୁଭ ସଙ୍କେତ ବିଷୟ କୁହାଯାଏ। ଘରେ ଯଦି ଗୋଟେ ଲାଇନରେ 2-3 ବିଛା ଦେଖା ଦିଅନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବାର ଏହା ସୂଚନା ଦେଇଥାଏ। କିନ୍ତୁ ହଳଦିଆ ବିଛା ଖୁବ୍ ଶୁଭ ସଙ୍କେତ ବିଚାର କରାଯାଏ। ଯଦି ହଳଦିଆ ରଙ୍ଗର ବିଛା ଘରେ ଦେଖା ଦିଅନ୍ତି, ତେବେ ଏହା ଧନ ପ୍ରାପ୍ତିର ସଙ୍କେତ ଦେଇଥାଏ। ସପ୍ତମରେ ରହିଛି ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ବି ଏକ ଶୁଭ ସଙ୍କେତ ବିଚାର କରାଯାଏ। ଗୃହରେ ଚୁଚୁନ୍ଦ୍ରାଟିଏ ଦେଖାଦିଏ, ତେବେ ଏହା ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଗମନର ସୂଚନା ଦେଇଥାଏ। ତେବେ ଚୁଚୁନ୍ଦ୍ରାକୁ ସବୁ ଦୃଷ୍ଟିରୁ ଶୁଭ ବିଚାର ହିଁ କରାଯାଏ। ଅଷ୍ଟମରେ ରହିଛି କୋଇଲି। କୋଇଲି ଘର ଉପରେ ଉଡ଼ି କିମ୍ବା ଘର ଉପରେ ବସିବା ଏକ ଶୁଭ ସଙ୍କେତ ବିଚାର କରାଯାଏ। ଘରର ଛାତ ଉପରେ କୋଇଲି ବସିବା ଗୃହର ଉନ୍ନତିର ସୂଚନା ଦେଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି କୋଇଲି ଏବଂ ପେଚା ଏକତ୍ର ହୋଇ ଛାତ ଉପରେ ବସିବାର ଆପଣ ଦେଖନ୍ତି, ତେବେ ଏହା ଅତି ଅଶୁଭ ସଙ୍କେତ ବିଚାର କରାଯାଏ। ଗୃହରେ କିଛି ସମସ୍ୟା ଆସିବାର ସଙ୍କେତ ଏହା ଦେଇଥାଏ। ନବମରେ ରହିଛି ଆହତ ପକ୍ଷୀ। ଆହତ ହୋଇଥିବା ପକ୍ଷୀ ଯଦି ଗୃହ ଉପରେ ପଡ଼େ, ତେବେ ଏହା ଏକ ଅଶୁଭ ସଙ୍କେତ ବିଚାର କରାଯାଏ। ଯଦି ଆହତ ପକ୍ଷୀଟି ଘରର ଛାତ କିମ୍ବା ଘର ଉପରେ ପଡ଼େ, ତେବେ ଏହାର ଅର୍ଥ ଯେ ନିକଟରେ ଏକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, କାରଣ ଆହତ ପକ୍ଷୀଟି ଗୃହରେ ପଡ଼ିବା ଏକ ଅଶୁଭ ସଙ୍କେତ ବିଚାର କରାଯାଏ। ତେବେ ବନ୍ଧୁଗଣ, ଏମାନେ ଥିଲେ କିଛି ପଶୁପକ୍ଷୀ ଏବଂ ଜୀବଜନ୍ତୁ ଯେଉଁମାନେ ଆପଣଙ୍କୁ ଶୁଭ ଏବଂ ଅଶୁଭ ସଙ୍କେତ ଦେଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।